हाय हेलो नमस्कार जय जगन्नाथ वेलकम टू माय चैनल। आज मुझे आंब खटार रेसीपी बन देखी। देखु ये कंचा आंब को भल भाव धोक छोट छोट पीस कर रखी आंब खटा कले काटे एवं मु कड़ाई को गरम कर तेल दौर तेल आमर गरम हो गला शुखला लंका पक ଆମ୍ବ ଗଲେ ଆମ୍ବ ତ ଭଲ ଭାବରେ ଭାଜିବା। ଆମର ଆମ୍ବ ଭାଜି ହେଇଗଲାଣି, ଟିକେ ଅଦା ପକାଇବାନି, ଛେଚିକି ଅଦା ପକାଇବେ। ହଳଦୀ ଗୁଣ୍ଡ ଗୁଡ଼କୁ ନେଇଯାଇଛି, ଗୁଡ଼ ଗୁଡ଼ା ସହିତ ଛାଡ଼ି ନିଅନ୍ତି ହେବା ପାଇଁ। ଆପଣ ଯଦି କମ୍ ମିଠା ଖାଆନ୍ତି କମ୍ ଗୁଡ଼ ନେବେ, ବହୁତ ମିଠା ଖାଆନ୍ତି ତମ ସ୍ୱାଦ ଅନୁସାରେ ମିଠା ନେବେ ଗୁଡ଼। ଏଠି ମୁଁ ସବୁ ଗୁଡ଼ ନେଇଗଲି, ଦେଖନ୍ତୁ ଏଠି ଆମର ଗୁଡ଼ ମିଳେଇଗଲାଣି। ଏବେ ଆମେ ଟିକେ ପାଣି ଦେଇଦେବା, ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଏଠି ଆମର ଆମ୍ବ ସିଝି ଆସିଲାଣି। ଏଠି ମୁଁ ଅଟା 1 ସ୍ପୁନ୍ ନେଇଛି, ଦେଖନ୍ତୁ ଆମ୍ବ ଆମର ସିଝି ଆସିଲାଣି। ଏବେ ଲୁଣ ପକେଇଲେ ଏଟାକୁ ଭଲ ଭାବରେ ପ୍ଲେନ୍ କରି ମିଳେଇବା। ଗୋଳେଇଥିବା ଅଟାକୁ ଏଇପରି ଢାଳି ନେବା, ଅଟାରେ ଦେଇଦେବା। କଞ୍ଚା ଅଟାକୁ ଆମେ ଗୋଳେଇକି ଦେଲେ ଖଟା ଆମର ବହଳିଆ ହେବ, ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଏଠି ମୁଁ ଶୁଖିଲା ଗୋଟା ଲଙ୍କାକୁ ଭାଜିକି ଗୁଣ୍ଡ କରିଛି, ତାକୁ ପକେଇ ନେଉଛି।